ଅଶାନ୍ତି ମୁଁ ଯେତେବେଳେ ଜ୍ଞାନରେ ଆସିଲି ଏକାନବେ ମସିହାରେ ସେତେବେଳେ ଆମର କୌଣସି ଘରେ ଆମର କୌଣସି ଲୋକ ଜ୍ଞାନ ନଥିଲେ ଭାଇ ଭଉଣୀ ବାପା ମା' କେହି ନଥିଲେ ମୁଁ ଯାଇ ଏକାନବେ ଲାଷ୍ଟ ବେଳକୁ ବୟାନବେ ମସିହା ବେଳକୁ ଆମ ଘରେ ସମସ୍ତେ ପରିବାର ଜ୍ଞାନରେ ଆସିଲେ ଭାଇ ଭଉଣୀ ମାଆ ବାପା ମଧ୍ୟ ସହଯୋଗୀ ବନିଲେ ଆଉ ମୁଁ ଥିଲି ରିଜନାଲ୍ କଲେଜରେ ବାପା ସର୍ଭିସ୍ କରୁଥିଲେ ସେଠି ଆମର କ୍ୱାର୍ଟର ମିଳିଥିଲା ମୁଁ ସେଇଠି ଆମେ ରହୁଥିଲୁ ବାପା ମା ସମସ୍ତେ ମିଶିକିରି ତେୟାନବେ ମସିହାରେ ଆମର ଆଶ୍ରମ ହେଲା ଯେଉଁ ଓମ୍ ନିବାସ ସେଠି ଆମର ଦାଦୀ ସନ୍ଦେଶ ଦାଦୀଙ୍କ ପାଖରେ ମୁଁ ଆସିକି ରହିଲି ରହିବାର ବର୍ଷେ ପରେ ମୋତେ କାମାକ୍ଷାନଗର ଦାଦୀ ପଠେଇଲେ କାମାକ୍ଷା ଜିରାଳରେ ମୁଁ ସେଠି ମଧ୍ୟ ସେବା କରିଥିଲି ଆଉ ଏମିତିକି ଯେ ମୋତେ ଯେତେବେଳେ ଦାଦି ଯେଉଁଠିକି ପଠାନ୍ତି ମୁଁ ମନା କରେନି ସେବା କରିକି ଦୁଇ ହଜାର ଏକରେ ମୁଁ ଭୁବନେଶ୍ୱର ଆସିଲି ଦାଦୀ ଆଣିଥିଲେ ତାଙ୍କ ତାଙ୍କ ସହିତ ମଧ୍ୟ দাদিঙ্ সহ আমি যা সেবায় সহযোগ করু আস পঠা পঠাঁটি সব সেবার যায় তাপরে আমার দিদি আসলে লীনা দিদি সিবি বহু আমি পাড় দিয়েছেন তাঁক পাড়ালনা কি আমি দুই হাজার দুই বেড় দিদি মধ্যে ট্রান্সফর কলে অলগা অলগা সেটর যায় আহত সেবা জায়গা যাইছি এমিটি যে মো বর্ষ বাবা অঠাইশ অনত্রিশ বর্ষ হল চালিলি অঠাইশ বর্ষ হল রইচি বাবা ঘরে বি ଆଉ ଦିଦି ମୋତେ ଯେଉଁଠି ପଠାଇଛନ୍ତି ସେଠି ମୁଁ ସବୁବେଳେ ହାଞ୍ଚିର ପାଠ କରେ ସେବା କରିବାକୁ ପଠାନ୍ତି ମୁଁ କେହି ମନା କରେନି ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଯେଉଁ ଜାଗାରେ ରହିଛି ବହୁତ ସେବା କରେ ଆଉ ଯୋଗ କରିବାକୁ ମୋତେ ବହୁତ ଭଲ ଲାଗେ ଯାହାଫଳରେ କି ଅମୃତଳା ଯୋଗରେ ମୁଁ ଆଲଟ ରହିକି ବହୁତ ସମୟ ଅନୁଭବ କରେ ବାବାଙ୍କର ଯେମିତି ବାବା ମୋତେ ବରଦାନ ଦେଉଛନ୍ତି ଆଉ ସେବାରେ ସବୁଆଡ଼େ ବାବା ପଠାଉଛନ୍ତି ତା ମଧ୍ୟ ଅନୁଭବ କରେ ଆଉ ସବୁ ଦିଦି ଦାଦୀମାନଙ୍କ ପାଳନ ମୁଁ ବହୁତ ପାଇଛି ମଧୁବନରେ ବି ଦାଦୀମାନଙ୍କର ପାଳନ ପାଇଛି ବଡ଼ ଦାଦୀ ପ୍ରକାଶମଣି ଦାଦିଜୀ ଜାନକୀ ଦାଦୀ ସବୁ ଦାଦୀମାନଙ୍କ ପାଳନ ପାଇଛି ଆଉ ଆମ ଦିଦି ମଧ୍ୟ ଲୀନା ଦିଦିଙ୍କ ପାଳନ ବହୁତ ପାଇଛି ଏମିତି ଯେତେବେଳେ ଯାହା ବିଘ୍ନ ଆସେ ମୁଁ ବିଘ୍ନକୁ ପାରିକରେ କାହିଁକିନା ଦିଦି ଦାଦୀମାନଙ୍କ ପାଳନ ମାନେ ସେ ବରଦାନ ମଧ୍ୟ ମିଳିଛି କୌଣସି ବିଘ୍ନରେ ମୁଁ ହାରେନି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଘରେ ସହଯୋଗୀ ଜ୍ଞାନରେ ସମସ୍ତେ ଅଛନ୍ତି ପରିବାର ସହିତ ଆଉ এবার আমি পাখে মুইরসি ডিআরসি রকপাখ জায়গা সবু মধ্যে মধুবন অনুভব হুয়ে আধুবন মো অনেক মতো লাগে যেতবে দিদি যা সেবা দি সবাই পাঠ করে পকা মুদি কে নি যে এই সেবা করে পারি না তেমকি আমি বহুত বহু অশেষ ধন্যবাদ দিদি যোগু আমি ডিআরসি রই কি অনুভব করুচু আজ দিদি আমি বহু পালনা এবার দে যা ফলে কি তাকে আমি অভুলা স্মৃতি আ ভুলে পারবু এই ডিআরসি আমার যেত প্রথমে আরম্ভ হল সেতবে আমাদের ধারী বহু ভাই ভাণী কম লে যা ফলে কি দশটি আত্মা রুলে ভাই ভী মা কন্যা মানুষ আমিআরসি আরম্ভ হয়েছিল এই ডিআরসি বহুত আনন্দিত অনুভব হে কিনা জঙ্গল সি কিন্তু মঙ্গল ଏଇ ଜଙ୍ଗଲ ଭିତରେ ରହିକି ଆମେ କେବେ ଦୁଃଖର ଅନୁଭବ କରିନୁ କି କଷ୍ଟର ଅନୁଭବ କରିନୁ ଯେତେ କଷ୍ଟରେ ସେବା କଲେ ମଧ୍ୟ ଆମକୁ ଆନନ୍ଦ ଲାଗେ କାହିଁକି ନା ଏ ପରିବେଶ ଏତେ ପ୍ରଫୁଲ୍ଲିତ ଆଉ ଏ ପରିବ ପରିବେଶ ଏତେ ପବିତ୍ର ଯେଉଁଠି ବି ଆମେ ବସିଲେ ଆମକୁ ବାବାଙ୍କର ଅନୁଭବ ହୁଏ ବା ମଧୁମନର ଅନୁଭବ ହୁଏ ଆଉ ଯେଉଁଠିକି ବି ଆମେ ଯାଉ ଡିଆର୍ସିର ଅନୁଭବ କହିଲେ ନ ସରେ ଏତେ ଆନନ୍ଦର ଅନୁଭବ ହୁଏ ତେଣୁକରି ଏଇ ଡିଆର୍ସି ଧୀରେ ଧୀରେ ଆଗକୁ ବଢ଼ିବାକୁ ଯାଉଛି ଆଉ ଆମ ଦିଦିଙ୍କର ପାଳନ ଦ୍ଵାରା ମଧ୍ୟ ବହୁତ ଲୋକ ଦୂର ଦୂରରୁ ଆସିକି ଅନୁଭବ କରୁଛନ୍ତି ଯେ ଏଇଠି ସମସ୍ତେ ମହାନ ଆତ୍ମା ଆଉ ପୁଣ୍ୟ ଆତ୍ମା ତପସ୍ୱୀ ଆତ୍ମା ମାନେ ରହୁଛନ୍ତି ଯାହାଫଳରେ କି ତା ଦ୍ଵାରା ସୁଖ ଶାନ୍ତିର ମଧ୍ୟ ଅନୁଭବ କରୁଛନ୍ତି ତେଣୁକରି ଏଇ ଡିଆର୍ସିରେ ଆମେ ସମସ୍ତେ ରହିକି ମଧ୍ୟ ଯେତେ ଆତ୍ମା ଆସନ୍ତୁ ସମସ୍ତେ ଆତ୍ମର ଅନୁଭବ କରୁଛନ୍ତି ଆଉ ସମସ୍ତେ ଆନନ୍ଦ ମଧ୍ୟ ନେଉଛନ୍ତି ଆଉ ସମସ୍ତଙ୍କ ଜୀବନ ସୁଖମୟ ମଧ୍ୟ ହେଉଛି ଦିଦିଙ୍କର ଏତେ ବିଶେଷତା ଅଛି ସମସ୍ତଙ୍କୁ ସିଏ ଭାବନ୍ତି ନିଜର କେବେ କାହାକୁ ପର ଭାବନ୍ତିନି ଯିଏ ଆସୁଛନ୍ତି ସିଏ ନିଜର ଆଉ ଯିଏ ଆସୁଛନ୍ତି ସିଏ ଆମରି ଭାଇ ଭଉଣୀ ତେଣୁକରି ଦିଦିଙ୍କର ଏଇସବୁ ଗୁଣ ଯୋଗୁଁ ଏଇସବୁ ଅନୁଭବ ଯୋଗୁଁ ଯେତେ ଦୂରରେ ଆମେ ସେବାରେ ରହିଲେ ମଧ୍ୟ ଦିଦିଙ୍କ ପାଖରେ ଆସିକି ରହିବାକୁ ବହୁତ ଆମକୁ ଆନନ୍ଦ ଲାଗେ ତେଣୁକରି ଏଇ ଡିଆର୍ସିରେ ସମସ୍ତେ ଭାଇ ଭଉଣୀ ଆମ ସହଯୋଗ ଦ୍ଵାରା ଆମ ସେବା ବହୁତ ଉନ୍ନତି ହେଉଛି ସେବାରେ ଆମେ ଆଗକୁ ଆଗ ଯାଉଛୁ ତେଣୁକରି ଅଶେଷ ଧନ୍ୟବାଦ ଦିଦିଙ୍କୁ ଆମର ଦିଦିଙ୍କର ଏମିତି ପାଳନ ସମସ୍ତେ ପାଆନ୍ତୁ ସୁଖ ଶାନ୍ତିର ଅନୁଭବ କରନ୍ତୁ ଆଉ ଆଗକୁ ବଢ଼ିବାକୁ ଚାଲନ୍ତୁ ଓମ୍ ଶାନ୍ତି